ନମସ୍କାର ଦର୍ଶକ ବନ୍ଧୁ, ସାଧୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଆଖି ନାହିଁ କିନ୍ତୁ ତ୍ରିକାଳଦର୍ଶୀ। ତ୍ରିକାଳ ମାନେ ତିନି କାଳକୁ ଯିଏ ଦେଖିପାରନ୍ତି, ତିନି କାଳର କଥା ଯିଏ ଜାଣିପାରନ୍ତି, ତ୍ରିକାଳଦର୍ଶୀ। ଗତ, ଆଗତ, ବର୍ତ୍ତମାନ, ବାସ୍ ତିନି କାଳର କଥା ଜାଣିପାରନ୍ତି ଏବଂ ଦେଖିପାରନ୍ତି, କିନ୍ତୁ ଆଖି ନାହିଁ। ଆଖି ନାହିଁ ମାନେ ଅନ୍ଧ ନୁହଁ, ଗୋଟେ ଆଖି ନାହିଁ। ଆଜ୍ଞା, ମଣିଷମାନଙ୍କର କେତେଟା ଆଖି କି? ଆପଣମାନେ ଚିନ୍ତା କଲେ ସବୁ ମଣିଷ କହିବ, କ'ଣ ଏଇଟା ଗୋଟେ ବିଚିତ୍ର କଥା, ଏଇଟା ଗୋଟେ ବଡ଼ କଥା ଯେ ପଚାରୁଛନ୍ତି। ନାଇଁ ଆଜ୍ଞା, ସେ କଥା ନୁହଁ। ମୁଁ କାହିଁ ପଚାରିଲି ମଣିଷର ଆଖି କେଇଟା? ସମସ୍ତେ କହିବେ ଯୋଡ଼ିଏ ଆଖି, କିନ୍ତୁ ନା ଆଜ୍ଞା, ସବୁ ମଣିଷଙ୍କର ଦୁଇଟା ଲେଖା ଆଖି ନୁହଁ, ଆଖି ସମସ୍ତଙ୍କର ତିନିଟା ଲେଖେ। ମୁଁ କହୁନି, ଭାଗବତରେ ଲେଖା ଅଛି। କ'ଣ? ବେଦ ବଚନ ଗୁରୁମତ ଏବେ ଜ୍ଞାନୀଙ୍କର ନେତ୍ର ନାଇଁ। ବେଦ ବଚନ ଗୁରୁମତ, କେହି କେହି କହନ୍ତି ଜ୍ଞାନୀଙ୍କର ନେତ୍ର, କେହି କେହି କହନ୍ତି ବିପ୍ରଙ୍କର ନେତ୍ର। ହଉ, ଯାହା ହଉନା କାହିଁକି, ସମସ୍ତଙ୍କର ଯୋଡ଼ିଏ ଆଖି। ଗୋଟିଏ ଆଖି ହେଲା ବେଦ ବଚନ, ଗୋଟିଏ ଆଖି ହେଲା ଗୁରୁମତ। ଆଚ୍ଛା, କିନ୍ତୁ ଭାଗବତ ପୁଣି କହେ, ଏକ ଭାବେ କଣା ହୋଇ ଦୁଇ ଅଭାବେ ଅନ୍ଧ ସେହି। ଗୋଟେ ଆଖି ଯାହାର ନାହିଁ ସିଏ କଣା, ଆଉ ଯୋଡ଼ିଏ ଆଖି ଯାହାର ନାହିଁ ସିଏ ଅନ୍ଧ। କିନ୍ତୁ ଆଜ୍ଞା, ମଣିଷ ମାନଙ୍କର ସମସ୍ତଙ୍କର ତିନିଟା ଲେଖେ ଆଖି। ସତ ନା? ତିନିଟା ଆଖି କେମିତି? ଆମର ସ୍ୱାଭାବିକ ଆଖି ହେଲା ଦିଟା, ଆମେ ସବୁ ଜାଣିଛନ୍ତି ଦିଟା ଆଖି। ବର୍ତ୍ତମାନ ଏଇଠି ବସିଛନ୍ତି, ଟିଭି ଦେଖୁଛନ୍ତି, କିନ୍ତୁ ଆପଣ ଟିକେ ଆଖି ଦିଟା ବନ୍ଦ କରିକି ଦେଖନ୍ତୁ, ଜଗନ୍ନାଥ, ପୁରୀ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଯୋଉ ଅରୁଣ ସ୍ତମ୍ଭଟା ଦେଖା ପଡୁଛି ଆପଣଙ୍କୁ? ହଁ, ମନେ ପକାନ୍ତୁ, ଆପଣଙ୍କର ଯଦି ଜେଜେବାପା ମରି ଯାଇଥିବେ, ଆପଣ ଯଦି ଦେଖିଥିବେ ଜେଜେବାପାଙ୍କୁ, ତାଙ୍କ ମୁହଁଟା ଆପଣଙ୍କୁ ଦେଖା ପଡୁଛି? ହଁ, କେମିତି? କିଏ ଦେଖିଲା? କେମିତି ଦେଖିପାରିଲେ ଆପଣ? କୋଉ ଆଖି ଦେଖିଲା? ଏଇ ଆଖି ଦେଖିଲା? ନାଇଁ ତ। କୋଉ ଆଖି ନା, ମୋ ଭିତରେ ଗୋଟେ ଆଖି ଅଛି, ଯୋଉଟାକୁ କହନ୍ତି ଅନ୍ତଃକରଣ ଚକ୍ଷୁ। ସେଇ ଆଖିରେ ମଣିଷ ସବୁ ଦେଖେ। ହଁ, ଆମେ ଯଦି ସେଇ ଆଖିରେ ଦେଖିବା, ତାହେଲେ ଦୁନିଆର ବିଭିନ୍ନ ଗୁପ୍ତ ଜିନିଷକୁ ବି ଆମେ ଦେଖିପାରିବା। ସତ ଆଜ୍ଞା, ଜ୍ଞାନ ନେତ୍ରକୁ ଖୋଲି ଦିଅନ୍ତୁ ନା ଥରେ। ଏ ଆଖିରେ ଦେଖିଲେ କ'ଣ ମିଳିବ? ଏ ଆଖିରେ ତ ଯୋଉଟା ଦେଖୁଛନ୍ତି, ଦେଖୁଛନ୍ତି ଯୋଉଟା, ହେଇଟା ସତ ସମସ୍ତେ କହନ୍ତି। ନ ଦେଖିବା ଜିନିଷଟା ମିଛ। ସତ ଏ କଥା? ଆଖିରେ ଯୋଉଟା ଦେଖୁଛନ୍ତି ସତ ଆଜ୍ଞା? ନା, ସତ ନୁହଁ, ମିଛ ନା। କେମିତି ମିଛ? ଆପଣ ବସରେ ବସିଛନ୍ତି, ବସଟା ରାସ୍ତାରେ ଯାଉଛି, ରାସ୍ତାର ଦି କଡ଼ରେ ଗଛ ଗୁଡାକ ଦୌଡୁଛନ୍ତି, ଦେଖୁଛନ୍ତି ଆପଣ? ସତ ଗଛ ଗୁଡାକ ଦୌଡେ? ସତ ନା? ଆପଣ ମାନେ ଅନେଇଛନ୍ତି, ଆକାଶରେ ଉଡାଜାହାଜଟା ଯାଉଛି, କେଡେ ବଡ଼ଟା ଦେଖାଯାଉଛି, ଏଡ଼ିକି ବଡ଼ଟା ନା? ସତ ଉଡାଜାହାଜଟା ଏଡ଼ିକି ବଡ଼? ନାଇଁ। ଯୋଉଟା ଆଖିରେ ଦେଖନ୍ତି ସେଟା ସବୁ ଜାଗାରେ ମଧ୍ୟ ସତ ହୁଏନି, କିନ୍ତୁ ଜ୍ଞାନ ନେତ୍ର ଭିତରୁ ଯୋଉଟା ଦେଖନ୍ତି ସେଇଟା ହିଁ ସତ ନା। କାହିଁ ମୁଁ ଏକଥା କହିଲି? ଗୋଟେ କଥା ଚିନ୍ତା କଲେ, ଗୋଟିଏ ଲୋକ ମରିଗଲା। ଯଦି ମରିଗଲା, ଆପଣମାନେ ଚିନ୍ତା କରନ୍ତୁ, ମୁଁ ଏଇଠି ବସିଛି, ଏଇଠି ବସିଲି, ଏଇଠି ଗଡ଼ି ପଡ଼ିଲି, ଏଇଠି ମରିଯିବି। ମରିଗଲା ପରେ ମୁଁ ତ ଥିବି ନା? ମୁଁ ଥିବି, କିନ୍ତୁ ଆଉ କହିପାରିବି କି? ନାଇଁ। କାହିଁ କହିପାରିବିନି? ଏ ଶରୀରଟା ଥିବ, କିନ୍ତୁ କହିପାରିବିନି। ଆପଣମାନେ ଦେଖୁଛନ୍ତି କୋଉଟାକୁ? ଶରୀରଟାକୁ ଦେଖୁଛନ୍ତି ନା? ମୋ ଭିତରେ ଯୋଉଟା ଅଛି ତାକୁ ଦେଖୁଛନ୍ତି କି? କିନ୍ତୁ ଭିତରେ ଯୋଉଟା ଅଛି ସେଇଟା ହିଁ ସତ, ଏଇଟା ମିଛ। ତେଣୁକରି ଆଖି ଯୋଉଟା ଦେଖେ ସେଇଟା ମିଛ, ଯୋଉଟା ଦେଖି ନପାରେ ସେଇଟା ହିଁ ସତ୍ୟ। ତେଣୁକରି ସତ୍ୟକୁ ଯିବା ନା। ଆଜିର କଥା, ଗୋଟେ ଆଖି ନାହିଁ କିନ୍ତୁ ତ୍ରିକାଳଦର୍ଶୀ। କିଏ ସିଏ? ଆଉ କେହି ନୁହଁ, ସିଏ ହଉଛନ୍ତି ଆଚାର୍ଯ୍ୟ, ସତ୍ୟ ଯୁଗର ସବୁଠୁ ପ୍ରସିଦ୍ଧ ଆଚାର୍ଯ୍ୟ, ଯାହାଙ୍କର ନାଁ ଶୁକ୍ରାଚାର୍ଯ୍ୟ। ଆଚାର୍ଯ୍ୟ ଦି ଜଣ ଆଜ୍ଞା, ଜଣେ ହଉଛନ୍ତି ଶୁକ୍ର ଆଉ ଜଣେ ହଉଛନ୍ତି ଦେବଗୁରୁ ବୃହସ୍ପତି। ଦି ଜଣ ଆଚାର୍ଯ୍ୟ ଥିଲେ। ଆଚାର୍ଯ୍ୟ ଶୁକ୍ରାଚାର୍ଯ୍ୟ କେତେ ବଢିଆ କଥା କହିଛନ୍ତି। କହିଲେ, ଇଦଂ ଶରୀର ଶତସନ୍ଧି ଜର୍ଜର ହସ୍ତି ଶ୍ୱାନ ଅଜାଶ୍ଚ ଭଲ୍ଲୁକ। କଣ ତା ମାନେ ଆଜ୍ଞା? ମାନେ ଏ ଶରୀରଟା, ଧ୍ୟାନ ସେ ଶୁଣ, ଟିକେ ଧ୍ୟାନ ଦେଇକି ଶୁଣିବେ ଆଜ୍ଞା, ବଢିଆ କଥା। ଏ ଶରୀରଟା, ଏ ଶରୀର ଭିତରେ କୁଆଡେ ହସ୍ତି, ଶ୍ୱାନ, ଅଜା ମାନେ ଛେଳି, ଭାଲୁ, ଏଇ ସବୁ କୁଆଡେ ଶରୀର ଭିତରେ ଅଛନ୍ତି। ସତ ଏ କଥା? ଆଜିକାଲି ଆଜ୍ଞା ନାହିଁ, ଛୋଟ ଛୁଆମାନଙ୍କୁ ବହି ପଢେଇଲା ବେଳେ କଣ ଲେଖା ହେଇଛି ଏଥିରେ? କୁକୁର ଚଲାଏ ସାଇକେଲଟି, ଭାଲୁ ଖେଳେ ଦୋଳି, ହାତୀ ପିଠିରେ ବସିଛି ବାଘ, ବାଘ ପିଠିରେ ଛେଳି। ସତ ଆଜ୍ଞା ଏଟା? ଇଏମାନେ ଏ କଥା କୋଉଠୁ ଆଣିଲେ? ମୂଳ ଲେଖା ଶୁକ୍ରାଚାର୍ଯ୍ୟ, ତାଙ୍କ ପାଖରୁ ଆଣିଲେ ନା ଏ କଥା? କେମିତି? କୁକୁର ଚଲାଏ ସାଇକେଲଟି। କୁକୁର ଆଜ୍ଞା ସାଇକେଲ ଚଲେଇ ପାରିବ? ହଁ, ଚଲେଇବ। ଆପଣମାନେ ସର୍କସ ଦେଖୁଥିବେ ତ, ସର୍କସରେ କୁକୁର ସାଇକେଲ ଚଲାଉଛି। ହଉ ହେଲା। ଭାଲୁ ଖେଳେ ଦୋଳି। ହଁ, ଖେଳିପାରିବ, ତାର ହାତ ଅଛି, ଦୋଳିରେ ବସିଲା, ଧରିକି ଝୁଲିଲା, ଖେଳିଲା ଭାଲୁ। କିନ୍ତୁ ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି। ହାତୀ ପିଠିରେ ବାଘ କେବେ ବସିପାରିବ? ହୁଁ, ଖାଦ୍ୟ ଖାଦକ ସମ୍ବନ୍ଧ ପରା। ବାଘ ପିଠିରେ ଛେଳି ବସି ପାରିବ? ହଁ, ବାଘ ତ ଛେଳିକି ଆଗ ଖାଇବ। ତାହେଲେ ବସିଲା କେମିତି? କେମିତି ବସିଲା ଜାଣିବାନି? ଜାଣିବା ନା, ଇଏ ବଢିଆ ସୁନ୍ଦର କଥା। କୁକୁର ଚଲାଏ ସାଇକେଲ, କୁକୁର କିଏ? ଦେଖନ୍ତୁ, ଶୁକ୍ରାଚାର୍ଯ୍ୟଙ୍କର ସେ ଦିନର ସେ ଯୋଉ କଥା ଆଜିର ଲେଖା ଭିତରେ ଆମେ କରିବା ତାକୁ ତତ୍ତ୍ୱ। କେତେ ସୁନ୍ଦର କଥା। କୁକୁର ସାଇକେଲ କିଏ ଚଲାଉଛି ଆଜ୍ଞା? ଆମର ଯୋଉ ନାକ ପବନ, ନିଶ୍ୱାସ ପବନ ଯାଉଛି, ଇଏ କୁକୁର ସାଇକେଲ ପେଡଲଟାକୁ ମାରୁଛି। ଇଏ ଯେମିତି ପେଡଲ ମାରୁଛି, ଆମ ଶରୀର ଭିତରେ ଆତ୍ମା ରୂପୀ ଭାଲୁ ସେମିତି ଦୋଳି ଖେଳୁଛି। ଇଏ ପେଡଲ ମାରା ଯେତେବେଳେ ବନ୍ଦ କରିଦବ, ଶରୀର ରୂପୀ ସାଇକେଲଟା ସେତେବେଳେ ପଡିବ। ହଁ, କୁକୁର ଚଲାଏ ସାଇକେଲଟି, ଭାଲୁ ଖେଳେ ଦୋଳି। ହାତୀ ପିଠିରେ ବାଘ ବସିଛି। ହାତୀ କିଏ? ମନ ହଉଛି ହାତୀ। ଧ୍ୟାନରେ ଶୁଣନ୍ତୁ ଆଜ୍ଞା, ବଢିଆ କଥା। ମନ ହଉଛି ହାତୀ, ହାତୀ ପିଠିରେ ବାଘ ବସିଛି। ବାଘ କିଏ? ମନ ଉପରେ ଯିଏ ବସିଛି ସେ ହଉଛି ବାଘ। ମନ କହିଲା ଗୋଟେ ଚୋରି କରିକି ନେଇଯା, ମନ କହିଲା ଆପଣଙ୍କର ଗୋଟେ କ୍ଷତି କରିଦେ, କିନ୍ତୁ ହାତୀ ଉପରେ ଯୋଉ ବାଘଟା ବସିଛି ସେ ବାଘ କହୁଛି ନାଇଁ ନାଇଁ, କରନି, ଚୋରି କରନି, ଚୋରି କଲେ ଧରା ପଡ଼ିଗଲେ ତୋ ସର୍ବସ୍ୱ ଯିବ, ଇଜ୍ଜତ ଯିବ, ମହତ ଯିବ, ଚୋରି କରନି। ହାତୀ ପିଠିରେ ବାଘ ମନା କରୁଛି, କହିଲା ଚୋରି କରନି। ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି। ବାଘ କିଏ? ମନ ଯଦି ହାତୀ ହେଲା, ବାଘ ହଉଛି ଆଜ୍ଞା ବିବେକ। ମନ ଉପରେ ବସିଛି ବିବେକ, ଆଉ ବିବେକ ଉପରେ ଯିଏ ବସିଛି ସିଏ ହଉଛି ଛେଳି। ବିବେକ ଉପରେ କିଏ ବସିଛି ଆଜ୍ଞା? ବିବେକ ହଉଛି ବାଘ, ଆଉ ବିବେକ ଉପରେ ଯିଏ ବସିଛି ସିଏ ହଉଛି ଛେଳି। ଛେଳି ହେଲା ମେ। ଛେଳି କହେ ମେ। ମେ ମାନେ ଅହଙ୍କାର। ମମ ପିତା ମମ ମାତା ମମୈବ ଗୃହିଣୀ ଗୃହ ଏବଂ ବିଧ ମମତ୍ୱ ଯତ୍ ସା ମୋହ ଇତି କୀର୍ତ୍ତିତା। ଛେଳି କହୁଛି ମେ, ଅହଙ୍କାର, ମୁଁ। ମୁଁ ଯେ ପର୍ଯ୍ୟନ୍ତ ମୁଁ ବୋଲି କହୁଥିବି ନା, ସେ ପର୍ଯ୍ୟନ୍ତ କୋଉ ମନ କୋଉ ବିବେକ ମୁଁ କାହାରି ଆୟତରେ ଆସିବିନି। ସତ ନା ମିଛ କହୁନାହାନ୍ତି ଆଜ୍ଞା? ମୁଁ ତ ସବୁ ମଣିଷ। ମୁଁଟା କେତେବେଳେ କୁହେ? ଯେତେବେଳେ ଚିନ୍ତା କରେ ମୋ ମୁଣ୍ଡ ଉପରେ କେହି ଭଗବାନ ବୋଲି ନାହାନ୍ତି, ସେତେବେଳେ ଅହଙ୍କାରଟା ବଢିଯାଏ। କାହିଁକି? ଭାଗବତରେ ଲେଖା ଅଛି, ଯେବେ ତୁ ମୋହର କହିବୁ ତେବେଟି ମୋହରେ ପଡ଼ିବୁ। ଯେତେବେଳେ ମୋର ବୋଲି କହିବୁ ସେତେବେଳେ ମୋହଟା ଆସିଯାଏ ଆଜ୍ଞା। ତେଣୁକରି ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି। ହାତୀ ହଉଛି ମନ, ବାଘ ହଉଛି ବିବେକ, ଛେଳି ହଉଛି ମୁକାର। ମୁକାରଟାକୁ ଛାଡ଼ି ଦିଅନ୍ତୁ ତ, ଏଟା ମୋର ନୁହଁ, ଏ ପୁଅଟା ମୋର ନୁହଁ, ଏ ଝିଅଟା ମୋର ନୁହଁ, ଏଟା ପ୍ରଭୁଙ୍କର, ଏ ଘର ମୋର ନୁହଁ, ଏ ସମ୍ପତ୍ତି ମୋର ନୁହଁ, ଏତିକି କହିଦିଅନ୍ତୁ ତ ଆଜ୍ଞା, ସବୁ ଦେଖିବେ, ସବୁ ତାପରେ ଛାଡ଼ି ଦିଅନ୍ତୁ। ସମର୍ପି ଦେଲି ପାଇଲି ସର୍ବ, ସବୁ ପ୍ରଭୁଙ୍କ ପାଦ ତଳେ ସମର୍ପଣ କରିଦିଅନ୍ତୁ ତ, ସବୁ ଠିକ ହେଇଯିବ। ବିପଦ ଆସୁଛି ତ ଛାଡ଼ି ଦିଅନ୍ତୁ, କାହିଁକି ଚିନ୍ତା କରୁଛନ୍ତି ସେ କଥା? ଗୁରୁ ଶୁକ୍ରାଚାର୍ଯ୍ୟଙ୍କ କଥା ମୁଁ କହୁଛି ଆଜ୍ଞା। କାହିଁକି ଏ କଥା? ଦେଖନ୍ତୁ, ସତ୍ୟ ଯୁଗର ଗୁରୁଦେବ ହଉଛନ୍ତି ଆଚାର୍ଯ୍ୟ ଶୁକ୍ରାଚାର୍ଯ୍ୟ। ରାଜା ବଳି ତ୍ରିପୁର ବିଜୟୀ, ତିନିପୁରକୁ ଜୟ କରିବା ପରେ, ସୁନ୍ଦର କଥା ଆଜ୍ଞା, ଦିନେ ବଳିରାଜା ବସିଛନ୍ତି ଅନ୍ତପୁର। ଅନ୍ତପୁରରେ ଏମିତି ବସିକି ଅନେଇଛନ୍ତି, ରାତି ଅଧ ଗବାକ୍ଷ, ଝରକା ବାଟ ଦେଇକି ଚନ୍ଦ୍ରଙ୍କ କିରଣଟା ଅନେଇଛନ୍ତି। କହିଲେ ଆହା, କଣ ଦେଖୁଛନ୍ତି? ଏ ଚନ୍ଦ୍ରଙ୍କ କିରଣ ଦେଖିକି ଭାବୁଛନ୍ତି ମୋର ସଂସାରରେ ଅପୂରଣୀୟ କଣ ରହିଲା? ଏତେ ଧନ, ଏତେ ସମ୍ପତ୍ତି, ଏତେ ସୁନ୍ଦରୀ ସ୍ତ୍ରୀ, ଇଏ ସବୁ ଥାଉଁ ଥାଉଁ ମୋର କୋଉଟା ଅଭାବ ରହିଲା? ହଠାତ୍ ଗୋଟେ ଡଗର ଆସିକି କହୁଛି ଆପଣଙ୍କ ବାପା ଡାକୁଛନ୍ତି, ରୋଗ ଶଯ୍ୟାରେ ପଡ଼ିଛନ୍ତି, ଜଲ୍ଦି ଆସନ୍ତୁ। ବାପା କଣ କହିବେ ଆଜ୍ଞା? ସତରେ କିଛି କହିବେ? ଅପେକ୍ଷା କରିବା, ଟିକେ ଶୁଣିବା କଣ କହୁଛନ୍ତି ବାପା। ବଳିକି ବାପା ବିରୋଚନ ଡକେଇଛନ୍ତି, ବଳି ଯିବେ ତ, ତ୍ରିପୁର ବିଜୟୀ ବଳି। କଣ କହୁଛନ୍ତି ବାପା ଟିକେ ଶୁଣିବା ନା? ଟିକେ ନେଇଯିବା ଛୋଟିଆ ବିରତି। ଏଇ ଗଲୁ, ଏଇ ଆସିଲୁ। ବାପା ଡାକିଲେ, ପୁଅ ଗଲେ। ବାପା ରୋଗ ଶଯ୍ୟାରେ ପଡ଼ିଛନ୍ତି ବିରୋଚନ। ପୁଅ ଯାଇକି ଗୋଡ଼ ତଳେ ବସିଲା, ପାଦ ଉପରେ ହାତ ରଖିଲା। ଯେତିକି ଦର୍ଶକ ବନ୍ଧୁ ଅଛନ୍ତି, ଯେତିକି ପୁଅମାନେ ଦେଖୁଛନ୍ତି ଏଇ ଚ୍ୟାନେଲ ମାଧ୍ୟମରେ, ଏତିକି ମନେ ରଖ ବାପା, ପୁଅଟା ଯେତେ ବଡ଼ ହଉ ବାପ ଗୋଡ଼ ତଳେ ନା, ବାପ ମୁଣ୍ଡ ଉପରେ ନୁହଁ ଆଜ୍ଞା, କେବେ ବି ନୁହଁ। ଆଉ କେବେ ବି ମୁଣ୍ଡ ଉପରୁ ଯିବାକୁ ସାହସ କରିବନି। ଏତେ ବଡ଼ ବୀର ହଉଛି ବଳି, କିନ୍ତୁ ବାପର ପାଦ ତଳେ ବସିକି ପାଦ ଦିଟାକୁ ଧରିଛି। ବାପା କହୁଛନ୍ତି ବଳି। ବଳି ଅନେଇଲା ବାପାଙ୍କୁ, ମୁହଁକୁ ଦେଖିଲା ବଳି, ବାପାଙ୍କ ଆଖିରୁ ଦି ବୁନ୍ଦା ଅଶ୍ରୁ। କାହିଁ କାନ୍ଦୁଛ ବାପା? କଣ ହେଇଛି ତମର? ଅସୁବିଧା କଣ? ଓହୋ, ବଞ୍ଚିବାକୁ ଚାହୁଁଛ ନା? ମୁଁ ବଞ୍ଚେଇ ଦେବି ତମକୁ, ମୁଁ ପରା ବଳି। ବାପା ଆହୁରି ଜୋରେ କାନ୍ଦିଲେ, କାହିଁକି ନା ପୁଅର ଏ କଥା ଗୁଡାକ ଶୁଣୁଛନ୍ତି, ବାପାଙ୍କୁ ଦୁଃଖ ଲାଗୁଛି। ବାପା ଶୁଣନ୍ତୁ, ଓ ବୁଢା ହେଇଛ ବୋଲି ଦୁଃଖ ଲାଗୁଛି ନା? ଅଶ୍ୱିନୀ କୁମାରକୁ କହିବି ତମକୁ ପିଲା କରିଦବ। ଓହୋ, ରୋଗ ହେଇଛି ବୋଲି କଷ୍ଟ ପାଉଛ? ଯମକୁ କହିବି ମରିଯିବାର ଭୟ ଅଛି, ଯମକୁ କହିବି ତା ପାଞ୍ଜିରୁ ତମ ନାଁଟା ଲିଭେଇ ଦବ। ଆଉ କଣ କହୁଛ? କାନ୍ଦିଲ କାହିଁକି? ବଳି ଭଳିଆ ପୁଅ ଥାଉଁ ଥାଉଁ ତମେ କାନ୍ଦୁଛ? କାହିଁ କାନ୍ଦୁଛ ବାପା କୁହ? ମୁଁ ଅଛି ନା, ତମ ପାଖରେ ବସିଛି ନା, ମୁଁ କହୁନା କାହିଁକି? ତ ବିରୋଚନ କହୁଛନ୍ତି, ରେ ବଳି, ମୁଁ ଏଇଥିପାଇଁ କାନ୍ଦୁଛି, ମୁଁ ଗୋଟେ ବଡ ବୀର ଥିଲି, ଏତେ ରାଜ୍ୟ ଜୟ କଲି, କିନ୍ତୁ ଗୋଟେ ରାଜ୍ୟ ରହିଗଲା ଯୋଉଟାକୁ ମୁଁ ଜୟ କରିପାଇଲିନି। ମୁଁ ଚିନ୍ତା କରିଥିଲି ମୋ ପୁଅ ଏଡେ ବଡ ବୀର, ରାଜ୍ୟଟାକୁ ଜୟ କରିଦବ, କିନ୍ତୁ ମୁଁ ଆଜି ଦେଖୁଛି ତୁ ବି ଜିତି ପାଇଲୁନି। ଆଶ୍ଚର୍ଯ୍ୟ ହେଇଗଲା ବଳି। ତିନି ପୁରକୁ ଜୟ କରିବା ପରେ ମୋ ବାପା ଆଜି କହୁଛନ୍ତି ମୁଁ ରାଜ୍ୟ ଜୟ କରିପାରିଲିନି। କୋଉଟା ସେ ରାଜ୍ୟ ବାପା ମତେ କୁହ। ବାପା କହିଲେ, କହିଲେ ବଳି ଶୁଣ, ଏ ଶରୀରଟା ଗୋଟେ ରାଜ୍ୟ, ତା ଭିତରେ ମନ ହଉଛି ରାଜା, ମୁଁ ମନକୁ ଜୟ କରିପାରିଲିନି। କହୁନଥିଲେ ଆଜ୍ଞା ଛେଳି ରୂପକ ଅହଙ୍କାର ମୁକାର। ରେ ବଳି, ତୁ ମୁଁ ରୂପକ ରାଜ୍ୟ, ମନ ରୂପକ ରାଜ୍ୟକୁ ଏପର୍ଯ୍ୟନ୍ତ ଜିତିନୁ। ମନେ ମନେ ଭାବୁଛୁ ବଡ ବୀର ବୋଲି, ମୁକାର ଛାଡ଼ିଦେ, ଅହଙ୍କାର ଛାଡ଼ିଦେ, ଜିତିଯିବୁ ରେ, ଅମର ହେଇଯିବୁ ସବୁଦିନ ପାଇଁ। ନୀତି ଶିକ୍ଷା ପାଇଲା ବଳି। ତାପରେ ଦାନ ପୁଣ୍ୟ କରିବା ଆରମ୍ଭ କଲା, ଦେଲା ଦାନ, ପ୍ରଚୁର ଦାନ ଦେଲା। ମୁଁ ଶୁକ୍ରାଚାର୍ଯ୍ୟଙ୍କ କଥା କହୁଛି ଆଜ୍ଞା, ଗୋଟିଏ ଆଖି ହରେଇଲେ ଶୁକ୍ରାଚାର୍ଯ୍ୟ। କେମିତି? ଯେତେବେଳେ ବାମନ ଆସିଲେ ବଳିଦ୍ୱାରକୁ ଭିକ୍ଷା ମାଗିବା ପାଇଁ, ମନେ ପଡୁଛି ସୁନ୍ଦର କଥା। ଲାବଣ୍ୟାଙ୍ଗୁଷ୍ଠ ମାତ୍ରମ ଜଗତବ ସତିଲକମ ପୁସ୍ତକମ ବର୍ଣ୍ଣମାଳା ସ୍କନ୍ଧେ ଯଜ୍ଞୋପବୀତ ତ୍ରିଦଶ ଦ୍ୟୁତିହର ତତ୍ପରି ଚୌତରୀୟ ଧୃତ୍ୱಂ ଛତ୍ରಂ ଚ ବାମେ ଦ୍ୱୟ କୁଶବଟୁ ତାମ୍ର ପାତ୍ରಂ ଚ ଦକ୍ଷେ ଇତ୍ୟେବ ପଞ୍ଚଭୂତା ବଳିଗୃହେ ଗତା ଅର ପାଠୟେତ୍ ଶ୍ୟାମ ବେଦ। ଆହା, ଯେତେବେଳେ ବଳିଦ୍ୱାରକୁ ପଳେଇଲେ ବ୍ରାହ୍ମଣ ବେଶରେ ବାମନ, ବଳି ଅନେଇ ଦେଲା, କେଡ଼େ ସୁନ୍ଦର ରୂପ, ଏମିତିଆ ରୂପ ଆଜ୍ଞା। ବ୍ରାହ୍ମଣ ପୁଣି ଜମା 12 ଆଙ୍ଗୁଳି ଉଚ୍ଚା, ବାମନଟିଏ ପରା ବାମନ, ଏମିତିଆ ରୂପ କେହି ଦେଖିଛି? କହୁଛି ବଳିରାଜା କହୁଛି, କହିଲା ହେ ବ୍ରାହ୍ମଣ, ତବ କାନ୍ତି ସଦୃଶ ପରଂ ନ ଦୃଶ୍ୟତି ଭୂତଳେ। ହେ ବ୍ରାହ୍ମଣ, ତମେ ଏଡ଼େ ସୁନ୍ଦର ଦେଖିବାକୁ, ତମ ଭଳିଆ ରୂପ ତ ମୁଁ କୋଉଠି ଦେଖିନି। କେଡ଼େ ସୁନ୍ଦର ରୂପ ତମର, କୋଉଠୁ ଆସିଛ, କଣ ଦରକାର ତମର, ଯାହା ମାଗିବ ମୁଁ ଦେବି, କୁହ। ବ୍ରାହ୍ମଣ କହୁଛନ୍ତି, ହେ ବଳି ଶୁଣ, ଆଉ ଗୋଟିଏ ଶ୍ଲୋକ କହୁଛି ଆଜ୍ଞା। ବ୍ରାହ୍ମଣ କହିଲେ, କହିଲେ ଭୋ ଭୋ ବଳି ନୃପବର ତବ କୀର୍ତ୍ତି ଶ୍ରୁତ୍ୱା ଦଦାସ୍ୟନୁ ଦୀନ ଦ୍ୱିଜ ହସ୍ତକାୟ ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗମ ଦାନ ପ୍ରଦେହି ପ୍ରତିଗ୍ରାହୀ ତ୍ରିପାଦ ଭୂମି। ଆହା, କେଡ଼େ ସୁନ୍ଦର କଥା କହିଲେ। କହୁଛି ମୁଁ ତମ କୀର୍ତ୍ତି ଶୁଣିଛି, ମତେ ତିନି ପାଦ ଭୂମି ଦାନ ମାଗିବାକୁ ତମ ପାଖକୁ ମୁଁ ଆସିଛି, ଦବ? ଦବ ଯଦି ଦବ, ନ ଦବ ତ ନାହିଁ। ବଳି କହିଲେ ମାତ୍ର ତିନି ପାଦ ଭୂମି, ତମେ କାହିଁ ଏତିକି ମାଗିଲ, ଆଉ କିଛି ଅଧିକା ମାଗୁନା? ତମେ ତ ଯାହା ମାଗିବ ମୁଁ ଦେଇଦେବି। ତମେ ତ ବାମନ କୁନିଟେ, ପୁଣି କୁନିଟେ ଯେ ତମ ପାଦ ଗୁଡ଼ିକ ଆହୁରି କୁନି କୁନି। ଏ କୁନି କୁନି ପାଦରେ ତିନି ପାଦ ଭୂମି ନେଇ କଣ କରିବ ତମେ? ତମେ ମାଗ, ଯାହା ମାଗିବ ମୁଁ ଦେବି, କୁହ କଣ ଦରକାର? ଦେଶ ମାଗ, ରାଜ୍ୟ ମାଗ, ଅଷ୍ଟରତ୍ନ ମାଗ, ସୁନା ମାଗ, ହୀରା ମାଗ, ଲୀଳା ମାଗ, ମୋତି ମାଗ, ମାଣିକ୍ୟ ମାଗ, ଯାହା ମାଗିବ ମୁଁ ଦେବି। ତମେ ମାଗୁନା କାହିଁକି? ତମେ ମାଗିବାରେ ବିଳମ୍ବ କରିବ, ମୁଁ ଦବାରେ କେବେ ବିଳମ୍ବ କରିବିନି। ଆରେ ମାଗିକି ଦେଖ ନା କଣ ଦରକାର ତମର। ବାମନ କହୁଛନ୍ତି, କହିଲେ ନାଇଁ ମୋର କିଛି ଦରକାର ନାହିଁ, ମୋ ଦେଶ ରାଜ ଭୟଂ ଦ୍ରବ୍ୟ ସକଳ ଚୌର୍ଯ୍ୟ ଭୟ ମାର୍ଗୟୋ। ମତେ ଦେଶ ଦବ, ତମେ ରାଜ୍ୟ ଦବ, ରାଜା ହେବି, ପଡ଼ୋଶୀ ରାଜାର ଆକ୍ରମଣର ଭୟ ରହିବ। ଆଚ୍ଛା, ଧନ ସମ୍ପତ୍ତି ଦବ, ବାଟରେ ଚୋରଙ୍କ ଭୟ ରହିବ, ମୋର ଏଗୁଡ଼ା କଣ ହବ? ତେଣୁକରି ମତେ ମାତ୍ର ତିନି ପାଦ ଭୂମି ଦେଇଦିଅ, ମୁଁ ସନ୍ତୁଷ୍ଟ, ତମେ ସନ୍ତୁଷ୍ଟ। ବାମନ କହିଲେ ଆଚ୍ଛା, ଇଏ ମତେ ବହୁତ ଦବ ଭାବୁଛି, ମୁଁ ତିନି ପାଦ ଭୂମି ମାତ୍ର ମାଗିଛି। କିନ୍ତୁ ବଳି କହୁଛନ୍ତି ଆପଣ କାହିଁକି ତିନି ପାଦ ନେବେ, ଅଧିକ କାହିଁକି ନଉନାହାନ୍ତି? କିଛି ରହସ୍ୟ ଅଛି କି ଆ ଭିତରେ? ବାମନ ହସିଲେ, ଯୋଉ ହସ ବିଶ୍ୱ ବିଜୟୀ ହସ, ଭଗବାନଙ୍କ ମୁହଁର ହସ, ଯୋଉ ହସକୁ ଦେଖିଲେ ବିଶ୍ୱ ତନ୍ମୟ ହେଇଯାଏ, ଯୋଉ ହସକୁ ଦେଖିଲେ ବିଶ୍ୱ ନିଜକୁ ନିଜେ ତାଙ୍କ ପାଦ ତଳେ ସମର୍ପଣ କରିଦିଏ, ବିକ୍ରି କରିଦିଏ ନିଜକୁ ନିଜେ। ଜ୍ଞାନୀ ଶ୍ରୋତା ମଣ୍ଡଳୀ, ଆପଣମାନେ ଚିନ୍ତା କରନ୍ତୁ ତ, ହସଟା ବିନୟ ବିନା ମୂଲ୍ୟରେ ମିଳେ, ଯାହାଦ୍ୱାରା ସବୁ କିଛି କିଣା ଯାଇପାରେ। ଆପଣ ହସନ୍ତୁ ନା, ଟିଭି ସାମ୍ନାରେ ବସିଛନ୍ତି ତ, ଦେଖୁଛନ୍ତି ଚ୍ୟାନେଲ ମାଧ୍ୟମରେ, ମୁଁ ଆପଣଙ୍କୁ କହୁଛି ଥରେ ହସିକି ଦେଖନ୍ତୁ ତ। ସକାଳୁ ଘରୁ ବାହାରିବେ, ମୁହଁରେ ହସଟା ରଖିବେ, ବିନୟ। ହସଟା ସବୁବେଳେ ଯଦି ହସୁଥିବେ ନା, ଆରୋଗ୍ୟ ରହିବ, ଦେହ ଭଲ ରହିବ। ଖାଲି ହେତିକି ନୁହଁ ମ, ଆପଣଙ୍କୁ ସମସ୍ତେ ଭଲ ପାଇବେ, କାରଣ ଆପଣଙ୍କ ନାଁ ଆନନ୍ଦ ହେଇଯିବ। ମନ ଆନନ୍ଦ ଥିଲେ, ମୁହଁରେ ହସ ଥିଲେ ଦୁନିଆଟା ସାରା କିଣିପାରିବ ପରା ଆପଣ। ପଇସା ପଡ଼ିବନି ମ, ବିନା ପଇସାରେ କିଣିଦେବେ ଆପଣ। କାହିଁକି ମୁଁ ଏକଥା କହୁଛି? ବାମନ ହସିଲେ, ବଳି କହୁଛି ହସିଲେ କାହିଁକି ଆପଣ? ଓହୋ, ମୁଁ ଦେଇପାରିବିନି ବୋଲି ଭାବୁଛନ୍ତି ତ? ନିଅନ୍ତୁ, କେତେ ନେବେ, କଣ ଦରକାର କୁହନ୍ତୁ। ତିନି ପାଦ ଭୂମି ତ? ଆଣନ୍ତୁ, ହାତ ଦେଖାନ୍ତୁ, ମୁଁ ଶଙ୍ଖରେ ପାଣି ଗଡେଇବି। ଯେତେବେଳେ ଶଙ୍ଖରେ ପାଣି ଗଡେଇବାକୁ ଭାବିଲେ, ଶୁକ୍ରାଚାର୍ଯ୍ୟ ଠିଆ ହେଇଥିଲେ, ଡାକିଲେ, ବଳି ମୋ କଥା ମାନେ। ଆରେ ତୁ ଚିହ୍ନି ପାରୁନୁ ଇଏ କିଏ? ମୁଁ ଚିହ୍ନିଛି ଇଏ କିଏ, ଜାଣିଛୁ? ଆଉ ଗୋଟେ ଶ୍ଲୋକ କହୁଛି ଆପଣଙ୍କୁ। ଜ୍ଞାତ୍ୱା ଦୈତ୍ୟ ଗୁରୁ ବଳିଶ୍ଚ ମାନସମ ଜ୍ଞାନ ଦତମ ତତ୍ପଦମ ଭାଗ୍ୟ ପୂର୍ବ କୃତଂ ଚ ଜନ୍ମ ସକଳ ତତ୍ପାଦ ରେଣ୍ୱାମୟୀ ଉద్ధୃତଂ ସପ୍ତ ଗୋତ୍ରଂ ମମ କୁଲ ସହିତେ ଭ୍ରାତୃ ବନ୍ଧୁଶ୍ଚ ସର୍ବାନ୍ ଯ ଦାସୋହଂ ଚିରକାଳ ବିଷ୍ଣୁ ଚରଣେ ସ୍ଥାସ୍ୟାମ ସ୍ୱର୍ଗେ ସଦା। ତ୍ରିକାଳଦର୍ଶୀ ଶୁକ୍ରାଚାର୍ଯ୍ୟ ସେଦିନ ଚିହ୍ନି ପକେଇଥିଲେ ଇଏ କିଏ। ଇଏ ସ୍ୱୟଂ ପରମ ବ୍ରହ୍ମ, ସ୍ୱୟଂ ନାରାୟଣ, ଇଏ ଜାଣି ପକେଇଥିଲେ। ଡାକିଲେ, ବଳି, ଇଏ ଯାହା ପାଖରୁ ନିଅନ୍ତି ତାକୁ ମାରି ଦିଅନ୍ତି ରେ। ଇଏ କାହାକୁ ଛାଡ଼ନ୍ତିନି। ଇଏ ଯାହାକୁ ନିଅନ୍ତି ଯାହା ପାଖରୁ, ତାକୁ ରସା ତଳକୁ ଠେଲି ଦିଅନ୍ତି। ଦେନି ଦାନ, ମୋ କଥା ମାନେ, ଦାନ ଦେନି। ଶୁକ୍ରାଚାର୍ଯ୍ୟ ଯେତେବେଳେ ଜାଣି ପକେଇଲେ, ବଳି କହୁଛି, ନାଇଁ, ତମେ ଯେତେ ମନା କର ମୁଁ ମାନିବିନି, ମୁଁ ଦାନ ଦେବି ନା, କାରଣ ମୁଁ ପରା କଥା ଦେଇଛି ତାଙ୍କୁ ଦାନ ଦେବି ବୋଲି। ଆପଣ ମନା କଲେ ହବ? ଶୁକ୍ରାଚାର୍ଯ୍ୟ କହୁଛନ୍ତି, ମୋ କଥା ମାନେ, ଆରେ ମୁଁ ତ ଗୁରୁରେ, ମୋ କଥା ମାନେ, ଦାନ ଦେନି। କିନ୍ତୁ ବଳି କହିଲେ, ନାଇଁ, ଦେବି ମାନେ ଦେବି। ଶଙ୍ଖ ଧରିଲେ। ବାମନ ଅନେଇଲେ ଶୁକ୍ରାଚାର୍ଯ୍ୟଙ୍କ ମୁହଁକୁ। ଆଚ୍ଛା, ମାନେ ମନେ ମନେ କହୁଛନ୍ତି, କିନ୍ତୁ ଭଗବାନ ଯାହା କହୁଛନ୍ତି ଶୁକ୍ରାଚାର୍ଯ୍ୟ ଠିକ ବୁଝିପାରୁଛନ୍ତି, ଆଉ ଶୁକ୍ରାଚାର୍ଯ୍ୟ ଯାହା ଭାବୁଛନ୍ତି ଭଗବାନ ବି ଠିକ ବୁଝିପାରୁଛନ୍ତି। ଶୁକ୍ରାଚାର୍ଯ୍ୟ ଠିଆ ହେଇକି ଅନେଇଛନ୍ତି। ଯେତେବେଳେ ଶଙ୍ଖରେ ପାଣି ଧରିଲେ ବଳି, ଟେକି ଦେବେ। ଟେକି ଦେବା ମାନେ ସତ୍ୟ କରିଦେଲେ ତମକୁ ମୁଁ ତିନି ପାଦ ଭୂମି ଦାନ ଦେବି। ଏମିତି ଶଙ୍ଖରେ ଧରିଛନ୍ତି ନା ପାଣି, ଶଙ୍ଖର ମୁହଁରେ ଗୋଟେ ଛିଦ୍ର ଅଛି ଆଜ୍ଞା। ହଁ ହଁ ହଁ, ଗୋଟେ ଭଲ କଥା ମନେ ପଡୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କ ଘରେ ଶଙ୍ଖ ଥିବ ନାଇଁ ଆଜ୍ଞା? ଥିବ ନା? ସନ୍ଧ୍ୟା ବେଳେ, ସକାଳେ ଆପଣମାନେ ସମସ୍ତେ ଶଙ୍ଖ ବଜାନ୍ତି। ଆଉ ହଁ, ଶଙ୍ଖ ଶବ୍ଦଟା ଶୁଣିଲେ କାନ ପବିତ୍ର ହୁଏ, ଆଖପାଖ ଅଞ୍ଚଳ ବି ପବିତ୍ର ହେଇଯାଏ। ଆୟୁମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳ ପୁତ ପବିତ୍ର ଆକାର ହେଇଯାଇଥାଏ। ସତ ଆଜ୍ଞା ଏ କଥା। କିନ୍ତୁ ମନେ ରଖିବେ ଗୋଟେ କଥା, ଯଦି କେବେ ଜୀବନରେ ପାଆନ୍ତି ଦକ୍ଷିଣାବର୍ତ୍ତ ଶଙ୍ଖ, ଏ ତ ସବୁ ବାମବର୍ତ୍ତ ଶଙ୍ଖ, ଯେତିକି ଆପଣମାନଙ୍କ ଘରେ ଅଛି ସବୁ ବାମବର୍ତ୍ତ ଶଙ୍ଖ। ଯଦି କେବେ ଦକ୍ଷିଣାବର୍ତ୍ତ ଶଙ୍ଖ ପାଆନ୍ତି, ଛାଡ଼ିବେନି ଆଜ୍ଞା, ଯେତେ ଟଙ୍କା ପଡୁ କିଣିକି ଆଣିବେ, ଆଣିକି ଘରେ ରଖନ୍ତୁ ତ। ଦକ୍ଷିଣାବର୍ତ୍ତ ଶଙ୍ଖଟା ଘରେ ରଖିକି ଦେଖନ୍ତୁ କଣ ହଉଛି। କିନ୍ତୁ ମିଳିବାଟା କଷ୍ଟ ଆଜ୍ଞା, ଦକ୍ଷିଣାବର୍ତ୍ତ ଶଙ୍ଖ ସହଜରେ ମିଳେନି। କିନ୍ତୁ ଯଦି ମିଳିଗଲା ତାହେଲେ ସୌଭାଗ୍ୟ ମିଳିଗଲା ବୋଲି ଜାଣିବେ ଆପଣମାନେ। ଏ ଶଙ୍ଖ ଧରିଛନ୍ତି ହାତରେ ବାମନ। ବାମନ ଏମିତି ହାତ ଦେଖେଇଛନ୍ତି, ପାଣି ଗଡେଇବେ। ଆହା, ଶୁକ୍ରାଚାର୍ଯ୍ୟ କହିଲେ, ମୁଁ ପରା ଗୁରୁ। ଗୁରୁର କର୍ତ୍ତବ୍ୟ ଛାତ୍ରକୁ ରକ୍ଷା କରିବା। ଶିକ୍ଷକ ମାନେ ଛାତ୍ରକୁ ଶିକ୍ଷା ଦିଅନ୍ତି, କେତେ ପାଠ ପଢାନ୍ତି, କଣ ପାଇଁ? କଣ ତାଙ୍କର ଉଦ୍ଦେଶ୍ୟ? ନା, ଗୋଟିଏ ଛୋଟ ଛୁଆ ହଉଛି ଗୋଟିଏ କାଦୁଅ ପେଣ୍ଡୁଳା। ଯେମିତି ତାକୁ ତିଆରି କରିବେ, ଯେମିତି ଗଢିଦେବେ, ଏ ଛୁଆଟା ସେମିତି ହେଇକି ତିଆରି ହେଇଯିବ। ହଁ, କୁନି କୁନି ଛୁଆମାନେ ଯଦି ଦେଖୁଥାଅ, ମନେ ରଖିଥାଅ, ପାଠ ପଢୁଥାଅ ମନ ଲଗାଇ, ପିଲାଦିନ ଆଉ ମିଳିବ ନାହିଁ। ବାୟା ଧନଟି ଧର୍ମ ଅର୍ଥ ମୁଖ୍ୟ କାମ ସେଇଟି। ପାଠ ପଢ ବାପା, ଏ ଦିନ ଆଉ ମିଳିବନି। ପିଲାଦିନ ଖୋଜିଲେ ମିଳେନି। ତେଣୁକରି ଗୁରୁଙ୍କୁ ସମ୍ମାନ ଦେଇ ଶିଖ, ଗୁରୁଙ୍କର କଥା ଅକ୍ଷରେ ଅକ୍ଷରେ ପାଳନ କର, ନିଶ୍ଚିତ ମଙ୍ଗଳ ହବ। କାହିଁକି ମୁଁ କଥା କହିଲି? ଶଙ୍ଖ ଧରିଛନ୍ତି, ପାଣି ଗଡେଇବେ। ଗଡେଇବା ବେଳେ ଶୁକ୍ରାଚାର୍ଯ୍ୟ କହିଲେ, ଯେତେ କହିଲ ତ ଇଏ ମାନିବନି ନା। ତେଣୁ କଲେ କଣ? କହିଲେ, ର ର ର, ଶଙ୍ଖରେ ପାଣି ଗଡେଇବା ପୂର୍ବରୁ ମୁଁ